ବର୍ତ୍ତମାନ ଦେଖନ୍ତୁ 12 ତାରିଖରୁ ପାଖାପାଖି ଆଜି ହେଇଗଲା 25 ତାରିଖ ପର୍ଯ୍ୟନ୍ତ ଆମର ସଂକ୍ରମଣ ଗୋଟିଏ ଡାଉନ୍ ୱାର୍ଡ଼ ଟ୍ରେଣ୍ଡ ନେଇଛି। ଯଦି ସଂକ୍ରମଣ ଏଇ ଟ୍ରେଣ୍ଡ ନେଇଛି ଆମେ ସିନା କହିପାରିବା ବୋଧେ ଯୁକ୍ତିଯୁକ୍ତ ହେବ ଯେ କହିବା ଆମେ ତଳକୁ ଖସୁଛେ, କିନ୍ତୁ ଆପଣମାନେ ଗଲାଥର ବି ଟ୍ରେଣ୍ଡ ଦେଖିଥିବେ ଆମେ 4 ଫିଗରରେ ବହୁତ ଦିନ ରହିଲେ, ତେଣୁ ଆମକୁ ସିଙ୍ଗିଲ୍ ଫିଗର ବା 3ଟି ବାକିଆ ଫିଗରକୁ ଆସିବା ପାଇଁ କେତେ ଦିନ ଲାଗିବ ବର୍ତ୍ତମାନ ସେଇଟା କହିହେବନି, କିନ୍ତୁ ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ ଯେ ଆମେ କଣ୍ଟିନ୍ୟୁଅସ୍ଲି ଆମର ନମ୍ବରଟା କମି ଯାଉଛି। ତାହେଲେ ସାର୍ କ'ଣ ପିକ୍ ଅତିକ୍ରମ କରିସାରିଛନ୍ତି ଆମେ? ଯଦି ଏଇଟା ଯଦି ଟ୍ରେଣ୍ଡ ରହିଲା ତାହେଲେ ନିଶ୍ଚୟ ଭାବରେ ଆମେ ପିକ୍ ଅତିକ୍ରମ କରିଛେ, କିନ୍ତୁ ଯଦି ଏହା ଭିତରେ ସ୍ପାଇକ୍ ଆସେ ତାହେଲେ ଆମର ଆକଳନ ବି ଭୁଲ ହେବ। ସାର୍ କୁହାଯାଉଛି ଯେ ସହରମାନଙ୍କରେ ଯେତେବେଳେ ସଂକ୍ରମଣ କମେ ବା ଇଏ କରେ ଗାଁ ଆଡ଼କୁ ସଂକ୍ରମଣ ଯାଏ, ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ ଆଗକୁ ନିର୍ବାଚନ ରହିଛି ଏବଂ ବିଭିନ୍ନ ବାହାଘର ନା ନିର୍ବାଚନ ଆପଣଙ୍କର ଗାଁରେ ରହିଛି, ସହର ବି ପାଖାପାଖି ରହିଛି, ଗାଁରୁ ସହରକୁ ଲୋକ ଆସୁଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ବିତର୍କ କରିବାର ଦିଗକୁ ନେବାନି। ସଂକ୍ରମଣ ତ ଅଛି, ସବୁଆଡ଼େ ଅଛି, ଆପଣ ଯଦି ଦେଖିବେ ଆମର 5000 କେତେ ପଜିଟିଭ୍ ଅଛି, ସବୁ ଜିଲ୍ଲାରେ ପ୍ରେଜେନ୍ସ ଅଛି। ଏମିତି ନ ହଉ ଯେ ଏଇ ସଂକ୍ରମଣ ଯେଉଁଟା ପ୍ରେଜେଣ୍ଟ ଅଛି ସେଇଟା ଟ୍ରାନ୍ସମିସନ୍ ବେଶୀ ନ ହଉ, ଲୋକମାନଙ୍କର କଂଗ୍ରିଗେସନ୍ ନେବେ, ଲୋକମାନଙ୍କର ବ୍ୟବହାରରେ ସେ ସଂକ୍ରମଣଟା ନ ବଢ଼ୁ। କିନ୍ତୁ ଆମେ ଯଦି ଦେଖିବା ଏଟାକୁ ଗାଁ ଆଉ ଅର୍ବାନ୍ କଥା କହିବା ନାହିଁ, ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। ଆମର ଅର୍ବାନ୍ରେ ଖୋର୍ଦ୍ଧାରେ ବେଶୀ ପ୍ରେଜେନ୍ସ ଅଛି, କଟକରେ ଅଛି, ସୁନ୍ଦରଗଡ଼ ଅର୍ବାନ୍ରେ ଅଛି, ଗାଁମାନଙ୍କରେ ବି ଅଛି, ତେଣୁ ଆମେ ଏଇ ଯେଉଁ ଅଛି ଆମେ ଏଇଟାକୁ ଭଲ ସ୍ଥିତି କହୁଛେ, କାହିଁକିନା ଆଗରୁ ଆମର ବହୁତ ଖରାପ ସ୍ଥିତି ଥିଲା, କିନ୍ତୁ ଏଇ ସ୍ଥିତି ଆଗକୁ ନବିଗୁଡ଼ୁ ଆଉ ଏଇ ଯେଉଁ ଟ୍ରେଣ୍ଡ ରହିଛି ଏଇ ଟ୍ରେଣ୍ଡ ଯଦି କିଛି ଦିନ ଆଉ ରହିବ ତାହେଲେ ଆମେ ନିଶ୍ଚିତ ହେବା ଯେ ଆମେ ତଳକୁ ଖସୁଛେ। ସାର୍ ଦେଖିବେ ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ଡେଥ୍ ବହୁତ କମ୍ ଅଛି, କିନ୍ତୁ ଯେଉଁ ଆଜି 6-7ଟି କେସ୍ ଆସୁଛି, କ'ଣ ଏଇ ତୃତୀୟ ଲହର ପ୍ରଭାବ ଟିକେ ବଢ଼ିଛି ଯେଉଁ ଅଳ୍ପ କିଛି? ନା ମୁଁ ବଢ଼େଇବା କଥା ମୋତେ କହିବି ନାହିଁ, ଆପଣ ସଦାବେଳେ ଆମେ ଫାଟାଲିଟି ରେଟ୍ଟା ନିଅନ୍ତି, ନମ୍ବର ଅଫ୍ ପଜିଟିଭିଟି ଆଡ଼ମିସନ୍ ସବୁଯାକ ନେଇକରି ନିଅନ୍ତି, ଆମର ଏଠି ବର୍ତ୍ତମାନ ଫାଟାଲିଟି ରେଟ୍ କମ୍ ଅଛି। ଆପଣ ମାର୍କ କରୁଥିବେ ଯେତିକି ଆମ ସରକାରଙ୍କ ତରଫରୁ ଟ୍ୱିଟ୍ କରାହେଉଛି ପ୍ରାୟ 95% ଉପରେ ଲୋକଙ୍କର ସିଭିଅର କୋମର୍ବିଡ଼ିଟି ଅଛି, ଡାଇବେଟିସ୍ ହଉ, ହାର୍ଟ ଡିଜିଜ୍ ହଉ, କ୍ୟାନ୍ସର ହଉ, ଏଗୁଡ଼ାକ ଅଛି, ତେଣୁ ବର୍ତ୍ତମାନର ଯେଉଁ ରେଟ୍ ଅଛି ସେଥିରେ କହିପାରିବାନି ଯେ ଏଇଟା ବର୍ଦ୍ଧିତ ଆକାରରେ ଅଛି, ଆମର ଫାଟାଲିଟି ରେଟ୍ ବର୍ତ୍ତମାନ ବି କମ୍ ଅଛି। ସାର୍ ଏଇ ଯେଉଁ ଓମିଶୋର କିଟ୍ ଆସିଥିଲା ବିଭିନ୍ନ ଜାଗାକୁ ପଠାଇଥିଲା, କ'ଣ ତାର ସାର୍ କେତେ ତାର ଆସିଲାଣି କିଛି ରିପୋର୍ଟ? ନା ବର୍ତ୍ତମାନ ଶୁଣନ୍ତୁ, ଗୋଟିଏ ରିପୋର୍ଟ ପରିସଂଖ୍ୟାନକୁ ଯଦି ଆମେ ଆଖି ଆଗରେ ନେବା, ପଜିଟିଭିଟି ରେଟ୍ ହଉ, ଡିଟେକ୍ସନ୍ ହଉ, ଫାଟାଲିଟି ରେଟ୍ ହଉ, ଗୋଟିଏ ଦିନ 2 ଦିନର ପରିସଂଖ୍ୟାନକୁ ନେଇକରି କିଛି ଗୋଟେ ମତାମତ ଦେବା ଠିକ୍ ନୁହଁ। ଆମେ ଯେଉଁଟା ଓମିଶୋର ଆମେ ତ ଆଣିଛେ, ଆମେ ଯେଉଁଗୁଡ଼ା ପଜିଟିଭ୍ ହେଉଛି ତାକୁ ଚେକ୍ କରୁଛେ, ଯେଉଁମାନେ ଏଇଟା ଅଛି ଆମର IDSP ସେଲ୍ ଅଛି, ଦେ ୱିଲ୍ କମ୍ ଆଉଟ୍ ଉଇଥ୍ ରିପୋର୍ଟ ଯେ କେତେ ଭାଗ ଆମର, କିନ୍ତୁ ଆପଣ ଭଲ ଭାବରେ ଜାଣିଥିବେ ଆମ ପ୍ରଥମେ ଥିଲା 23%, 35% ଥିଲା ଓମିକ୍ରନ୍, ତାପରେ 60% ହେଲା, ତାପରେ ଅଧିକା ହେଇପାରେ, ଆଉ ଏଇ ଯେଉଁ ପ୍ରଜାତି ଖାଲି ଆମେ ଓମିକ୍ରନ୍କୁ ଜାଣୁଛନ୍ତି ବୋଲି କହୁଛେ, ଅନ୍ୟ ପ୍ରଜାତି ବି ଥାଇପାରନ୍ତି, ଆମେ ଜାଣିଛେ ଆଗରୁ ବି ଡେଲ୍ଟା ଥିଲା, ଡେଲ୍ଟାର ବିଭିନ୍ନ ଭେରିଏଣ୍ଟ ଥିଲା, ଓମିକ୍ରନ୍ର ଭେରିଏଣ୍ଟ ଆସିଲାଣି, ତେଣୁ ପ୍ରଜାତି ରହିବେ, ବିଭିନ୍ନ ଭେରିଏଣ୍ଟ ଆସିବେ, ତେଣୁ ବର୍ତ୍ତମାନ ଆମେ ଯେଉଁଟା ଆଖି ଆଗରେ ରଖିଛେ କନ୍ସର୍ନ ଓମିକ୍ରନ୍ର ଇନଫେକ୍ସନ୍ ରେଟ୍କୁ ଦେଖିକି କିଛି ଦିନ ଅପେକ୍ଷା କରନ୍ତୁ, ଓମିକ୍ରନ୍ର ଷ୍ଟାଟସ୍ କ'ଣ ଆମର ପଜିଟିଭିଟିରେ ନିଶ୍ଚୟ ଆସିବ।